ମାଆଙ୍କର ଯେମିତି ପ୍ରତିଦିନ ପୂଜା ହୁଏ, ଆଜି ମାଆଙ୍କର ପୂଜା ହୋଇଥିଲା। ଆଉ ମାଆଙ୍କର ଆଜି ନବବର୍ଷ ପାଇଁ ସୁନାବେଶ ଆଜି ମାଆଙ୍କର ଅନୁଷ୍ଠିତ ହୋଇଥିଲା। ଆଉ ଯେହେତୁ କୋଭିଡ଼ କଟକଣା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଥିପାଇଁ ସବୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆମେ ବି ଦୁଃଖିତ ବହୁତ। ଆଉ କୋଭିଡ଼ କଟକଣା ତ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଆଉ ପ୍ରତ୍ୟେକ ବର୍ଷ ମନ୍ଦିରକୁ ତ ହଜାର ହଜାର ଲୋକଙ୍କର ନବବର୍ଷ ପାଇଁ ହଜାର ହଜାର ଲୋକଙ୍କର ସୁଅ ଛୁଟିଥାଏ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ଆଉ ମନ୍ଦିର ବନ୍ଦ ଅଛି।